ଆମ ପାଖରେ ସାତ ଜଣ ଚିକିତ୍ସିତ ହେଉଛନ୍ତି, ତ ସାତ ଜଣଙ୍କ ଭିତରୁ ଆମେ ତିନି ଜଣ ପ୍ଲାଷ୍ଟିକ୍ ସର୍ଜରୀ ଅଛନ୍ତି, ଆଇସିୟୁରେ ରଖାହେଇଛି, ଆଉ ଚାରି ଜଣ ଅଛନ୍ତି ଜେନେରାଲ ସର୍ଜରୀରେ। ଜେନେରାଲ ସର୍ଜରୀ ଯେଉଁମାନେ ଅଛନ୍ତି ସେମାନେ ଟିକେ କମ୍ ସିରିୟସ୍, କିନ୍ତୁ ଦୁଇ ଜଣ ତା ତିନି ଜଣ ବେଶୀ ସିରିୟସ୍, ଦୁଇ ଜଣଙ୍କ ତା ଭିତରୁ 100% ବର୍ନ, ଜଣେ 65% ବର୍ନ ଅଛନ୍ତି। ତେବେ ଏଇଟା ଡିପେଣ୍ଡ କରୁଛି, ଆମର ରିକଭରିଟା ଡିପେଣ୍ଡ କରୁଛି ପେସେଣ୍ଟର ଜେନେରାଲ କଣ୍ଡିସନ ଆଗରୁ କ'ଣ ଥିଲା ଏବଂ କେତେ ଡେଥ୍ ଅଫ୍ ବର୍ନ କେତେ, ଆଉ କଣ୍ଡିସନ କୁଆଡ଼ୁ କେମିତି ଚେଞ୍ଜ ହେଉଛି ତା ଉପରେ ଡିପେଣ୍ଡ କରୁଛି କେତେ ଦୂର କ'ଣ ସର୍ଭାଇଭାଲ୍ ହେବ, ବର୍ତ୍ତମାନ ଆମେ କିଛି ପ୍ରେଡିକ୍ଟ କରିପାରିବା ନାହିଁ। ଜଣ ପେସେଣ୍ଟ ରାତି ଗୋଟେରେ ଆସି ପହଞ୍ଚିଥିଲେ, ପାଞ୍ଚ ଜଣରୁ ଦୁଇ ଜଣଙ୍କର ମାଇନର ଥିଲା, ସେମାନେ କିଛି ଦରକାର ନାହିଁ ତାଙ୍କୁ ରଖିବା, ତ ସେମାନେ ବି ଘରକୁ ପଳାଇବାକୁ ଗଲେ, ତାଙ୍କୁ ଦୁଇ ଜଣଙ୍କୁ ଛଡ଼ା ହେଇଗଲେ। ତ ବାକି ତିନି ଜଣ ଯାକ ସିରିୟସ୍ ଅଛନ୍ତି, ତିନି ଜଣରୁ ଗୋଟେ ଛୋଟ ପିଲା ଅଛି, ଯିଏ ହେଲା 12-14 ବର୍ଷ, ସିଏ ନିୟରଲି ଆବାଉଟ 80-90% ପଡ଼ିଯାଇଛି ଏବଂ ତା'ର ମୁହଁ ବି ପୁରା ଇଏ ହେଇଯାଇଛି, ତାକୁ ଇମିଡ଼ିଏଟଲି ଆମେ ଇଣ୍ଟୁବେଟ୍ କରିଛୁ, ନେଇକି ଆଇସିୟୁରେ ସେ ଅଛି। ସେକେଣ୍ଡ ପେସେଣ୍ଟ ହେଲା, ତା'ର ବୟସ 40-45 ହେବ, 40-45 ଭିତରେ, ସିଏ ବି 60% ପଡ଼ିଯାଇଛି, ଆଉ ତା'ର ତାକୁ ବି ଆମେ ଆଇସିୟୁରେ ରଖିଛୁ, ସିଏ ବି ଅଛି ସଙ୍କଟାପନ୍ନ ଅବସ୍ଥାରେ। ଆଉ ତୃତୀୟ ପେସେଣ୍ଟ ହେଲା 40% ପଡ଼ିଛି, ଏମାନଙ୍କର ମ୍ୟାକ୍ସିମମ୍ ସବୁ ମୁହଁ ଭିତରେ ବି ପଡ଼ିଛି, ତ ସେଥିପାଇଁ ଜାଣିବା ଡିଫିକଲ୍ଟ ଭିତରେ କେତେ କ'ଣ ହେଇଛି। ତାକୁ ବି ରଖାହେଇଛି ଭେଣ୍ଟିଲେଟର ପାଖରେ, ସେଦିନ ତ ଟିକିଏ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଛୋଟ ପିଲାଟା ବହୁତ ଖରାପ ଅଛି, ଇଣ୍ଟୁବେଟ୍ ହେଇକି ଅଛି ସେ, ଏବେ ସମସ୍ତେ ଲାଗିଛନ୍ତି ତାକୁ କେମିତି ବଞ୍ଚାଇବା ପାଇଁ, ଡ୍ରେସିଂ ହେଇସାରିଛି, ସବୁ ହେଇଛି, ଲେଟ୍ ଅସ୍ ହୋପ୍ ଫର୍ ଦି ବେଷ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।